नमस्कार, प्रश्नकालकु स्वागत करुछु मु शांतिभूषण। आज प्रश्नकाल प्रसंग रहिछि विलंब षडयंत्र। आमे कहुछु एससीएफ सम्यरंजन महापात्रक मृत्युर तदंतरे जो विलंब होउछि सेतरे षडयंत्र करा जायछि कि आज एति पय ए प्रश्न उठुछि जे क्राइम ब्रांचर एडीजी संजीव पंडा जो बयान दैछन्ती ताहा एही संकेत करुछि। आपण माने पूर्वर जानिछन्ती क्राइम ब्रांच तदंतकारी अधिकारी जे ज्ञान मिश्र थिले तांकर एक ऑडियो जो ऑडियो अर्गस रे मध्ये प्रसारित होइथिला तबे सेतरे स्पष्ट भाबर थिला जे से कहुथिले उपरु ऑर्डर आसिले इंक्वायरी हेबो। एबे संजीव पंडा कहउछन्ती क्राइम ब्रांच एडीजी आउ थरे तदंत हेइ पारे, तो निश्चित भाबरे एक कथारु गोटे कथा स्पष्ट जे जानी सुनी विलंब करा जाउ नाही। तो कारण क्राइम ब्रांच एडीजी जहाँ कहउछन्ती पुलिस तदंत एवं क्राइम ब्रांच तदंत ये जदि तालमेल रखाए ताहले आउ थरे जेरा करा जिवो जहाकु जहाकु पुलिस जेरा करथिला एवं जहाकु जहाकु क्राइम ब्रांच जेरा करथिला सेतरे विद्या भारती आसी परंती संग्राम बेहरा भी मध्य आसी परंती डीओपो। ए तमाम प्रसंग को लेकिन आज आम प्रश्नकाल विलंब षडयंत्र आम सहित जो मैंने अतिथि रहिबे सेमानक परिचय कर दूसरी पार्थ सारथी नायक वरिष्ठ आईनजीवी रहिबे, सौम्य महापात्र भाई रंजन महापात्र रहिबे एवं संतोष नायक रिटायर्ड एसपी बालेश्वर आम सहित जोड़ी हे। समस्त को स्वागत करुच्छे आलोचना को, किंतु मुझ चाहूँगी प्रथम आपण देखंतु जे आउ एक ट्विस्ट आसी या भितर यही मामलें जो गोटे पटे तो संजीव पंडा बयान आ गोटे पटे भास्कर राव जी सौम्य सहयोगी थे बयान डाल में कुछ काला जो कथा कह जाए से लगुच जे प्रत्यक्ष साक्षी थे सबू देखी थे से एवं कहते कि देखी ना कि जाणी ना चाहूँ प्रथम आपण से भास्कर राव बयान शुणु तापर ज्ञान मिश्र जे तदंतकारी अधिकारी थे क्राइम ब्रांचर तर अडियो शुणे तापर आलोचना को आसवा। प्रथम शुणु आप भास्कर राव बयान मुझे विषय किसी कही पारे तदंताधीन अच्छे तदंत से पाखे कही नहीं सर ठीक है। आपड़ जो विद्या भारती आप रोसे कर दौले नाई से मत कहीं रोसे कर रोसे तो कहते आप रोसे कहीं ना से व्हाट्सअप तार लेजर पीरियड में रोसे कर दिए मुझे जो गोटे लखारी भैली सेंचुरी जो अच्छी तार दस बर्ष योजना गोटे चलती गोटे टाइम बाउंड काम से कम प्रति चार दिन पाँच दिन से नहीं सर ठीक है। कितना आप इनसीडेट पर एरिया छाड़ शुणु चार पाँच दिन मुझे मत मिछाटिया लगेगा से बजार बाटे कि अच्छी होटेल फटेल पाखे अच्छे आस ड्यूटी कर क्वार्टर को शुणु एयरमार्क क्वार्टर ना कौटे आडजस्ट हो रहा कथा ये गोटे रूम खाली होती आसिक नहीं सर से तो आपड़ जो गले कौन देखिले हटात जे पुलिस अधिकारी मैंने प्रथम जो मीडिया भाई मैंने आसते भी प्रत्यक्ष दर्शी कौन है आपण देखुले ये भास्कर राव ये सौम्य महापात्रंकर ये सहयोगी थे ये घटना दिन प्रत्यक्ष साक्षी थे एवं केमती आभोड कर कैमेरा देखी लुचि पड़ाऊँ आप देखुं जहाँ कहते से तदंतकारी संस्था को कहते आउ किसी कहे आउ मुह खोल तदंत विलंब होभोग तदंत ठीक दिगे चलू नहीं अभोग होने शुणु कहीं एक कहि ना ज्ञान मिश्र जो तदंतकारी अधिकारी सीए पूर्वर कही उपरू निर्देश आसिले जेरा हे विद्याभारती आप शुणु से अडियो कौन कही सर से जो मृत्युकालीन जमानबंदी से कौन कही सर सौम्य रंजन महापात्र सेटा तो सी कही जो सौम्य निजे ना हाँ से निजे कही जो गोटे पुराणा बही पढ़ला एक्सीडेट लगे बोल कर ये पीसफुल थी कंजुगल लाइफ भी पीसफुल थी सी कही दुर्घटना बशतः निया लगेगा आमे आपन शुणेबू ज्ञान मिश्रंकर ऑडियो जो थिला आपन को शुणेबू जे विभिन्न समय रे तदंतकारी अधिकारी जहाँ गणमाध्यम को विभिन्न समय रे कहिछंती एवं आज क्राइम ब्रांच एडीजी कर बयान सानी बयान ये मामला को नुआ ट्विस्ट आनी कहुची जे तदंत विलंब हेबो एथिपई षडयंत्र होइछि एथिपई कहुची एथिरे आउ एक फर्द मध्ये जोड़ी होइछि जे संग्राम केसरी बेहरा डीएफओ
आज किसी आईएफएस बदली होती देहरे हाथ मार सरकार साहस करना जेहेतु मुंड आशीर्वाद रही हाथ अच्छी तृतीय महलार और जंगल परिवेश मंत्री आलोचना को आरंभ करवा पार्थ बाबू मुझे आप प्रथम आरंभ करने चाहूँ जो गति चली दिगद चलुच्छी तदंत ताकू नहीं कई खुशी ना समस्ते अभोग कर ठीक दिगरे तदंत हो पुलिस तदंत एवं क्राइमब्रांच तदंत एवं जहाँ आज बयान आप देखुए क्राइमब्रांच सीडीजी बयान ये गोटे कथा स्पष्ट करुच्ची कि जे मामला आहुरी विलंबित हो पारे जदि पुणि थे समस्त जेरा हे तेल ये विलंब हम एवं विलंबित न्याय न्याय नुहे एक कहुची देखु आज आप जो प्रसंग अच्छी विलंब षड्यंत्र कहबी ये जो घटनाटी संपूर्ण भाव षड्यंत्र विलंब षड्यंत्र नुहे फ्रम दि भेरी बिगनिंग सौम्यरंजन जो हत्या होटा गोटे षड्यंत्र भाव में हत्या कर कहीं गोटी गोटी करी जी बार तारिख में मृत्युबरण घटना घटला तेरह तारिख में मृत्युबरण कले षोल तारिख में प्रथम जो से घर खोलगला देखागला पोड़ी से घर भितर पोड़ी हबार कौन चिन्हवर्ण ना जोटा कि आपण मीडिया और समस्त मीडिया यहाँ देखते ओडिशार भारतवर्षर समस्त जनसाधारण या देखी से घर भितर कौन पोड़ार चिन्हवर्ण ना नंबर वन नंबर टू जो कथा वर्तमान तदंतकारी अधिकारी ज्ञान बाबू कहले मोर ज्ञान बाबू को प्रश्न सी जन तदंतकारी अधिकारी बहुत तरह एक्सपीरियंस अच्छी मोर ज्ञान बाबू को प्रश्न हूँ जेतले गोटे लोक धरा जाऊ ज्ञान बाबू तो कला बेलू जो सुइसाइड मान तार रेकर्ड कराई जो किपर भाव घटना घटला डाइंग डिक्लेरेशन जो रेकर्ड है से तो ज्ञान बाबू उपस्थित नथिले कि मुँह भी उपस्थित नथिली किंतु मोर ज्ञान बाबू को प्रश्न होउची जहाँ सी सौम्यरंजन महापात्र मृत्युकालीन जमान मंदिर कहले से ही कथाटा पारिपार्श्विक अवस्था को मैच करुच्ची कि तदंतकारी अधिकार दायित्व हूँ सत्य को खोजिकी बाहर कर जिते गात भितर से थिले भी मध्य ज्ञान बाबू जन एक्सपीरियंस लोक जन सचोट लोक बोल कि मो पाखे सूचना अच्छी किंतु मोर ज्ञान बाबू को प्रश्न हूँ जहाँ सौम्यरंजन महापात्र से दिन कही बोल कि कहते जो मैंने ये कन्स्पायरेसी जो मैंने पार्ट अच्छा से मैंने कहते जे सी कही किसी पोड़ा कागज पड़ूला बेले हठात गोटे लैंप खसी पड़ा और से लैंप्रे किरोसिन पड़ी मोदी निआ लगला तार पारिपार्श्विक अवस्था जथा से जगार भंगा लैंप पोड़ा कागज ज्ञान बाबू किसी पाई कि जदि पाई तो गोटे तदंतकारी अधिकारी हिसाब से किपर साटिस्फाई जे सौम्यरंजन महापात्र यही प्रकार गोटे बयान दे थी पारती से बयानटा कौन गोटे कन्स्पायरेसी गोटे षड्यंत्र पार्ट नुहे कि जेहेतु ये केस्रे बहुत बड़ बड़ लोक इनवल्व अच्छा तेणुक डाइन डिक्लेरेस गोटे षड्यंत्र पार्ट तापर मुझे डाइन डिक्लेरेसन पर पोस्टमार्टम रिपोर्ट को पोस्टमार्टम रिपोर्ट जो तेरह तारीख में पोस्टमार्टम रिपोर्ट मानते पोस्टमार्टम होती जो एससीबी जो असिस्टेंट प्रोफेसर कर सुकांत नायक महोदय प्रत्येक सी जो असिस्टेंट प्रोफेसर जानवा दरकार जे प्रत्येक बर्निंग केस रे पर्टिकुलरली गोटे चित्र गोटे ग्राफ तैयारी करा जाए गोटे मनीषर से मनीषर कौ कौ अंगटा पड़ी ताकू से मार्किंग करती जो डॉक्टर ताकू पोस्टमार्टम रिपोर्ट करती ए जगार जो पोस्टमार्टम जो रिपोर्ट कले जो डॉक्टर तादरे मार्किंग करना प्रत्येक केस रे भिसरा प्रिजर्व रखा जाए कहीं किसी विष प्रक्रिया होना जानापी रखा जाए भिसरा प्रिजर्व पर रखा जाए से भिसरा ही केस रे प्रिजर्व कर रखा जाए ना द्वितीय षड्यंत्र आम जीवा वर्तमान तदंत को आप कहते तदंत पर सैटिस्फाई कि तदंत केमी चली जड़े गंगा प्रधान बोल कि जड़े पूर्वर थिले से सिक्यूरीटी गार्ड से निज तरफ आसिक मीडिया बयान दे सारे से देखी डीएफओ राति बारटा साढ़े बारटे सौम्यरंजन का बासघर को जीवार एवं सीए मैं एक कहते जो सौम्यरंजन महापात्र पत्नी विद्याभारती पंडा मॉर्निंग वॉक किंवा इवनिंग वॉक करती सौम्यरंजन महापात्र सॉरी डीएफओ छात उपर रही लक्ष्य रखती से मैंने कौन कर जो कथाटा डीएफओं चरित्र को प्रश्न मार्क सृष्टि करूनी कि तो जड़े तदंतकारी अधिकारी हिसाब से तुरंत गंगा प्रधान सतकथा कहूँ ना मिछ कथा कहूँ या जांच करने तुरंत गंगाधर प्रधान गंगा प्रधान को एक्जाम तदंतकारी अधिकारी एक्जामिन कले कि
ତା ଭର୍ସନର ଭେରାସିଟି କେତେ ତାକୁ ଏକ୍ଜାମିନ୍ କଲେଣି କି? ତ ଏଗୁଡ଼ା ଯଦି କରୁନାହାନ୍ତି ତାହେଲେ ଆମେ କେମିତି ଜାଣିବା ଯେ ତଦନ୍ତକାରୀ ଅଧିକାରୀ ଏ ଘଟଣାର ତୁରନ୍ତ ଗୋଟେ କନ୍କ୍ଲୁଜନରେ ପହଞ୍ଚିବା ପାଇଁ ଯେତେ ଇଫେକ୍ଟିଭ୍ ଷ୍ଟେପ୍ ନେବା କଥା ନେଉଛନ୍ତି ବୋଲି ଆମେ କିପରି ଜାଣିବା? ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଉଛି, ଯେଉଁ ସବୁ ଗ୍ରାଉଣ୍ଡ ବା ଯେଉଁ ସବୁ ପଏଣ୍ଟ ଆପଣ ଏଠି ଉଲ୍ଲେଖ କଲେ, ମୁଁ ଆସିବି ଆପଣଙ୍କ ପାଖକୁ ପାର୍ଥ ବାବୁ ଆଉ ଥରେ, କିନ୍ତୁ ସନ୍ତୋଷ ବାବୁ ଅଛନ୍ତି ରିଟାୟାର୍ଡ ଏସ୍ପି। ସନ୍ତୋଷ ବାବୁ, ଏଠି ଆଡ଼ଭୋକେଟ୍ ବା ଆଇନଜୀବୀ ଯାହା କହୁଥିଲେ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଉଲ୍ଲେଖ କରୁଥିଲେ ଯେ ପ୍ରଥମରୁ ହିଁ ଷଡ଼ଯନ୍ତ୍ର କରାଯାଇଛି, ଡାଇଂ ଡିକ୍ଲାରେସନ୍ଠୁ ଆରମ୍ଭ କରିକି ପୋଷ୍ଟମର୍ଟମ୍, ଏବଂ ଏଠି ଏବେ ଯେଉଁ ଯିଏ ସିକ୍ୟୁରିଟି ଗାର୍ଡ଼ ତା'ର ବୟାନ, ଇଏ ସବୁକୁ ଦେଖିଲେ କେଉଁଠି ନା କେଉଁଠି ଆରମ୍ଭରୁ ଷଡ଼ଯନ୍ତ୍ର ହୋଇଛି। ଏବଂ ଆମେ ଆଜି ଡିସ୍କସନ୍ କରୁଛୁ ବିଳମ୍ବ ଷଡ଼ଯନ୍ତ୍ର, ଅର୍ଥାତ୍ ତଦନ୍ତ ପାଇଁ ଗୋଟେ ପ୍ରକାର ବିଳମ୍ବ କରାଯାଉଛି, ଜାଣିଶୁଣି କରାଯାଉଛି, ଦୋଷୀ ଯିଏ ତା ପାଖରେ ନ ପହଞ୍ଚିବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି ପୁରା ଘଟଣାକୁ ଦେଖିଲେ? ଦେଖନ୍ତୁ, ଯଦି ପୁରା ଘଟଣାକ୍ରମକୁ ଆମେ ଧ୍ୟାନର ସହିତ ତର୍ଜମା କରିବା ତାହେଲେ ଆମେ ଦେଖିବୁ ଯେ ଏଇଟା 2 ମାସ ହେଇଗଲାଣି, ଏ ଘଟଣାକୁ 2 ମାସ ହେଇଗଲାଣି। ଯେଉଁ ଏକ୍ସିଡେଣ୍ଟାଲ ଫାୟାର କଥା କୁହାଯାଉଥିଲା, ଏକ୍ସିଡେଣ୍ଟାଲ ଫାୟାରରେ ଯଦି ଜଣେ ଲୋକ କନସିୟସ୍ କଣ୍ଡିସନରେ ଅଛି ବା ସେ ଚଳପ୍ରଚଳ କରୁଛି ବା ଚାହିଁଛି ବା ଜାଗ୍ରତ ଅଛି, ସେ ସମୟରେ ଯଦି ଏକ୍ସିଡେଣ୍ଟାଲ ଫାୟାରଟା ଗୋଟେ ହୁଏ କୌଣସି କାରଣରୁ, ସେ ଲ୍ୟାମ୍ପ ପଡ଼ିଗଲା, କିରୋସିନ ଢାଳି ହେଇଗଲା, କ'ଣ ବି ଗୋଟେ ହେଲା, ତାହେଲେ କ'ଣ ହବ, ଯେଉଁ ଫାୟାରଟା ଫାଷ୍ଟ ତା ବଡ଼ିରେ ଲାଗିବ, ଯେଉଁଠି ପ୍ରଥମେ ନିଆଁଟା ଇଗ୍ନେସନ୍ ହବ ସେଇ ଜାଗାରେ ଏମାଉଣ୍ଟ ଅଫ୍ ବର୍ଣ୍ଣିଂଟା ଅଧିକା ହବ, ଏବଂ ତାପରେ ନିଆଁଟା ଯୁଆଡ଼କୁ ଯୁଆଡ଼କୁ ବ୍ୟାପିଛି ସେଠିକି ଆସ୍ତେ ଆସ୍ତେ କମି କମି ଯିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏକ୍ସିଡେଣ୍ଟାଲ ଫାୟାରରେ 70% ବର୍ଣ୍ଣିଂ ହେବାର ପସିବିଲିଟି ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ଆମେ କୌଣସି କେସ୍ ଦେଖିନାହୁଁ ଯେଉଁଥିରେ କି ଏକ୍ସିଡେଣ୍ଟାଲ ଫାୟାରରେ ଜଣେ 70% ପୋଡ଼ିଯିବ, କାହିଁକି ଇନଫ୍ଲେମେବୁଲ ମେଟେରିଆଲ୍ସ ତା ଦେହରେ ନଥିଲେ, ତାହେଲେ 70% ବର୍ଣ୍ଣିଂ ହେବା ପର୍ଯ୍ୟନ୍ତ ଯେଉଁ ମେଟେରିଆଲ୍ ତାକୁ ଯୋଗାଇବା କଥା, ନିଆଁ ନିଆଁକୁ ଯେଉଁ ଯୋଗାଇବା, ପେଟ୍ରୋଲ ହଉ, କିରୋସିନ ହଉ, ଡିଜେଲ ହଉ, ହ୍ୱାଟ ଏଭର, ଏଇ ଜିନିଷ ନଥିଲେ ଜଣେ 70% ବର୍ଣ୍ଣିଂ ପର୍ଯ୍ୟନ୍ତ ଯିବ ନାହିଁ। ତାପରେ ଘର ଭିତରେ ଯଦି ଘଟଣା ହେଇଛି, ଏକ୍ସିଡେଣ୍ଟାଲ ଫାୟାର ହେଲେ ତାକୁ ଲିଭେଇବା ପାଇଁ ମଧ୍ୟ ସେ ଉଦ୍ୟମ କରିବ ସାଙ୍ଗେ ସାଙ୍ଗେ, ତାଇ ତଳେ ଗଡ଼ିକି ହେଇଯାଉ ବା ଗୋଟେ ଲୁଗାପଟା ଢାଙ୍କି ହଉ, ଚାଦୁ କମଳଟା ଘୋଡ଼ି ହଉ ବା ପାଣି ଢାଳି ହଉ, ହ୍ୱାଟ ଏଭର, ଯାହା ହେଲେ ଗୋଟେ ଷ୍ଟେପ୍ ସେ ନେବ। ତେଣୁ ଏଠୁ ଜଣାଯାଉଛି ଯେ ପ୍ରଥମ ଘଟଣାରୁ ଡେ ୱାନ୍ରୁ ଯେଉଁ ଏକ୍ସିଡେଣ୍ଟାଲ ଫାୟାର ଅର୍ ଇଜ୍ ଏ କେସ୍ ଅଫ୍ ସୁଇସାଇଡ୍ ଅର୍ ଇଜ୍ ଏ ସୁଇସାଇଡ୍ ହୋମିସାଇଡ୍, ଇଏ ତିନିଟା ଜିନିଷ ଡେ ୱାନ୍ରୁ ସିଦ୍ଧାନ୍ତ ହେବା କଥା। ପ୍ରଥମ ଦିନରୁ ପୋଲିସ ଅଫିସର ସିଦ୍ଧାନ୍ତ କରିବା କଥା ଯେ ଏହା ଏକ ହତ୍ୟା ଓ ଏହା ଏକ ଆତ୍ମହତ୍ୟା ବା ଏହା ଏକ ଏକ୍ସିଡେଣ୍ଟ ଇନ୍ସିଡେଣ୍ଟ, ଏ ତିନିଟା ଜିନିଷ 2 ମାସ ସମୟ ଲାଗିବା କଥା ନୁହଁ ମୋ ମତରେ। ଏବେ ପ୍ରଶ୍ନ ଉଠୁଛି ଯେ ପୋଲିସ ଯେପରି ତଦନ୍ତ କରୁଥିଲା ସେପରି ତଦନ୍ତ କରୁନାହିଁ, କ୍ରାଇମବ୍ରାଞ୍ଚ ଯାହା କରିବା କଥା କରିନାହିଁ। ମୁଁ ଆପଣଙ୍କ ପାଖକୁ ସନ୍ତୋଷ ବାବୁ ଆଉ ଥରେ ଆସୁଛି, ମୋ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟଙ୍କ ଭାଇ ରଞ୍ଜନ ବାବୁ। ଆଜ୍ଞା, ଆପଣ କୁହନ୍ତୁ, ଏଠି ଆପଣ ଶୁଣୁଥିଲେ ଜଣେ ଆଡ଼ଭୋକେଟ୍, ଜଣେ ପୋଲିସଙ୍କର ବୟାନ ଆପଣ ଶୁଣୁଥିଲେ, ପୂର୍ବତନ ପୋଲିସ ଅଧିକାରୀ, ଯାହା ଆଜି କ୍ରାଇମବ୍ରାଞ୍ଚ ADG କହିଛନ୍ତି ଯେ ଯଦି ତଦନ୍ତ ବେଳେ ଜଣାପଡ଼ିବ ବା ଯାହା ଜେରା ହୋଇଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା, ଯଦି ସେମାନଙ୍କ କଥାରେ ତାଳମେଳ ନ ରହେ, ପୋଲିସ ଯାହା ତଦନ୍ତ କରିଛି ଏବଂ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି, ତାହେଲେ ଆଉ ଥରେ ପୁଣି ଜେରା ହେବ, ଆଉ ଥରେ ପୁଣି ଯାଞ୍ଚ ହେବ ସେ ବୟାନ ଗୁଡ଼ିକ, ଏହାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ADG ଯାହା କହିଛନ୍ତି ସେ ତ ଜାଣିଥିବେ କୋଉ ହିସାବରେ ସେ କହିଛନ୍ତି। ବର୍ତ୍ତମାନ ତ ସେ ଏତେଦିନ ଏଠୁ ବିଦ୍ୟାଭାରତୀ ପଣ୍ଡା ଘରୁ ପଚାରିକି ଗଲା ପରେ, ଆମ ଘରୁ ପ୍ରଥମେ ପଚାରିଲେ, ତାପରେ ବିଦ୍ୟାଭାରତୀ ପଣ୍ଡା ଘରୁ ପଚାରିକି ଗଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ କଟକରେ ଅଛନ୍ତି ଏବଂ ତାଙ୍କର ଏତେଦିନ ଯୋଉ ବସି ଯାଇଛନ୍ତି ସେ, ତାପରେ ଆଜି 7-8 ଦିନ ପରେ ସେ ଆଜି ବୟାନ ରଖିଛନ୍ତି କି ଆମେ ତାକୁ କଳ୍ପନା କରୁଛୁ ଏବଂ ସବୁ ଦେଖୁଛୁ, ପୋଲିସ ଯାହା ତ ଇନଭେଷ୍ଟିଗେସନ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ଯାହା ଇନଭେଷ୍ଟିଗେସନ କରିଥିଲା ସବୁକୁ ମିଶେଇକି ଆମେ ଦେଖୁଛୁ ଯେ ଇନଭେଷ୍ଟିଗେସନ ମାନେ ଠିକଠାକ କହୁଛନ୍ତି କି ନାହିଁ। ଯଦି ଦରକାର ପଡେ ସେମାନେ ଆଗରୁ ବି ଯିଏ ହଉଛି କ୍ରାଇମବ୍ରାଞ୍ଚ DSP ଯିଏ ଥିଲେ ଇନଚାର୍ଜ, ଯିଏ ଥିଲେ ଇନଭେଷ୍ଟିଗେସନ ଇନଚାର୍ଜ, ସେ ବି ଷ୍ଟେଟମେଣ୍ଟ ଦେଇଥିଲେ କି ଯଦି ଦରକାର ପଡେ ଆମେ ଲାଇ ଡିଟେକ୍ସନ ଟେଷ୍ଟ ବି କରିବୁ ଏବଂ ସାମ୍ନା ସାମ୍ନା ଜେରା ବି କରିବୁ, ତ ଏ କଥା ବି ସେ କହିଥିଲେ। ତ ସେଇ ଏଙ୍ଗେଲରେ ସେ କହିଥିବେ, ତ ମୁଁ ଆକ୍ଚୁଆଲି ଜାଣିନି କିନ୍ତୁ ସେ କୋଉ ହିସାବରେ କହିଛନ୍ତି, କିନ୍ତୁ ମୁଁ ଖାଲି ଏତିକି ମାନେ କ୍ରାଇମବ୍ରାଞ୍ଚ ADGଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ଯାହା ବି କରୁଛନ୍ତି ଶୀଘ୍ର ତାର ସଲ୍ଭ କରନ୍ତୁ, କାହିଁକି ନା ଆମ ପରିବାର ଏବଂ ଓଡ଼ିଶାବାସୀ 2 ମାସ ହେଲା ଅପେକ୍ଷା କଲେଣି କ'ଣ ନ୍ୟାୟ ଆମକୁ ମିଳିବ। ଆଜ୍ଞା, ନ୍ୟାୟ ମିଳିବ କି ନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଭରସା ନାହିଁ? ପାର୍ଥ ବାବୁ, ଏଇଠି ଗୋଟେ କଥା କୁହାଯାଇପାରେ, ଯେଉଁ ଆଜି କିଛି IFSଙ୍କର ବଦଳି ହୋଇଛି ସେଥିରେ ଆଙ୍କ ନାଁ ନାହିଁ, ସଂଗ୍ରାମ ବାବୁଙ୍କ ନାଁ ନାହିଁ, ଏବଂ ଯାହା ଚର୍ଚ୍ଚା ହେଉଥିଲା
ଯାହା ଅଭିଯୋଗ ହେଉଛି ଯେ ଇଏ ଡିଏଫ୍ଓଙ୍କ ଉପରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କର ଆଶୀର୍ବାଦର ହାତ ରହିଛି, ତୃତୀୟ ମାଳାର ହାତ ଅଛି, ତେଣୁ ତାଙ୍କୁ କେହି ଛୁଇଁବେ ନାହିଁ। ଏଇଠୁ ଏଇ ଆଜିର ବଦଳି ଇଏ ଗୋଟେ ଇଙ୍ଗିତ ନୁହେଁ କି? ନିଶ୍ଚିତ ଭାବରେ ସୌମ୍ୟରଞ୍ଜନଙ୍କ ବାପା ପିସିସିଏଫ୍କୁ ଏକ ଦରଖାସ୍ତ ଦେଇଥିଲେ 20 ତାରିଖ 20 ଜୁଲାଇରେ ଗୋଟେ ଦରଖାସ୍ତ ଦେଇଥିଲେ, ସେ ଜାଗାରୁ ଡିଏଫ୍ଓଙ୍କୁ ଅନ୍ୟତ୍ର ବଦଳି କରାଗଲେ ଘଟଣାର ନିରପେକ୍ଷ ତଦନ୍ତ ହୋଇପାରିବ ଏବଂ ତାର କପି ବି ମଧ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ପାଖକୁ ଦେଇଥିଲେ। ଏକଥା ସୌମ୍ୟରଞ୍ଜନଙ୍କ ବାପା ଅଲରେଡି କରିସାରିଛନ୍ତି। ତାକୁ ଛାଡ଼ିକି ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଗୋଟେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ, କ୍ରାଇମବ୍ରାଞ୍ଚ ମଧ୍ୟ ନିଜେ ମୁଭ୍ କରିପାରିବ ଗଭର୍ଣ୍ଣମେଣ୍ଟକୁ ଯେ ଜଣେ ଅଫିସରଙ୍କୁ ଏଠି ରହିଲେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ, ସେ କାମ ବି ମଧ୍ୟ କ୍ରାଇମବ୍ରାଞ୍ଚ କରୁନାହିଁ। ତ ଏ ସବୁ କଥାକୁ ଯେତେ ଆପଣ କଲେକ୍ଟିଭଲି ଯଦି ଦେଖିବେ, ନିଶ୍ଚିତ ଭାବରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଉପରେ କାହାରି ନା ମାନେ ସରକାରଙ୍କର ଛତ୍ରଛାୟା ଅଛି ଏବଂ ସେଥିପାଇଁ ଏ ତଦନ୍ତ ବାଟବଣା ହେଉଛି। ତଦନ୍ତରେ କେବେ ବି ମଧ୍ୟ କ୍ରାଇମବ୍ରାଞ୍ଚ ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ ଯେ ଘଟଣାଟି ଯାହା ଘଟିଛି, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁନାହିଁ। ଗଙ୍ଗା ପ୍ରଧାନକୁ ଏଯାଏଁ ପଚରା ପଚରି କରୁନାହିଁ, କାରଣ ଗୋଟେ ଆଇ ୱିଟନେସ୍ ଆସିସାରିଲାଣି ଗଙ୍ଗା ପ୍ରଧାନ, ସେ ଦେଖିଛି, ସେ କହୁଛି ମୁଁ ଦେଖିଛି ଯେ ଡିଏଫ୍ଓଙ୍କ ଘରକୁ ଯିବାର, ତାକୁ କ୍ରାଇମବ୍ରାଞ୍ଚ ପଚାରୁନାହିଁ। କ୍ରାଇମବ୍ରାଞ୍ଚ ଯଦି ବର୍ତ୍ତମାନ ଡିଏଫ୍ଓ ଯଦି ଅନ୍ୟତ୍ର ବଦଳି ହୋଇକି ପଳାଇଯିବେ, ଆଉ ବି କିଛି ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଆଗକୁ ବାହାରି ଆସି କହିଦେଇପାରନ୍ତି। ସେଥିପାଇଁ ଜାଣିଶୁଣି ସରକାର ଡିଏଫ୍ଓଙ୍କୁ ଅନ୍ୟତ୍ର ବଦଳି କରୁନାହାନ୍ତି, ଜାଣିଶୁଣି ଡିଏଫ୍ଓଙ୍କୁ ବଦଳି କରାଯାଉନାହିଁ। ଏବଂ ଆଜି ଯେଉଁ 5 IFSକୁ ବଦଳି କରାଗଲା, ଏଠି କୁହାଯାଉଛି ଯେ ସୁରକ୍ଷାରେ ଅଛନ୍ତି ଡିଏଫ୍ଓ, ତାହା ପ୍ରମାଣିତ କରୁଛି। ଆମେ ଏବେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ପୁଣି ଆଲୋଚନା କରିବା, ସନ୍ତୋଷ ବାବୁଙ୍କ ପାଖକୁ ଯିବା। ଯେଉଁ କଥା କୁହାଯାଉଛି ଯେ ଜଣେ ଆଇ ୱିଟନେସ୍ ଅଛନ୍ତି, ସେ ଆଇ ୱିଟନେସ୍କୁ ବୟାନ ବର୍ତ୍ତମାନ ସୁଦ୍ଧା କାହିଁକି ରେକର୍ଡ କରାଯାଉନାହିଁ? ତାଙ୍କର ବୟାନ ଅଧିକ ଗୁରୁତ୍ୱପୂର୍ଣ୍ଣ ଏହି ମାମଲାକୁ ଏକ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ। ତଥାପି କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ସଂସ୍ଥା କାହିଁକି ଚୁପ୍? ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ, ଆଲୋଚନାକୁ ଆଗକୁ ନେବା। ଯେଉଁ କଥା ଏଠି ଆଇନଜୀବୀ କହୁଥିଲେ ଯେ ଯେ ସିକ୍ୟୁରିଟି ଗାର୍ଡ଼ ତାର ବୟାନ ଗୁରୁତ୍ୱପୂର୍ଣ୍ଣ, ସେ ଗଣମାଧ୍ୟମରେ କହିସାରିଛି ଡିଓପୋ ରାତି ଅଧରେ 12:30 ଭିତରେ ବିଦ୍ୟାଭାରତୀଙ୍କ ଘରକୁ ଯାଉଥିଲେ। ସନ୍ତୋଷ ବାବୁ, ଏଇଠି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଜଣେ ଆଇ ୱିଟନେସ୍ ଯିଏ ଘଟଣାକୁ ଦେଖିଛନ୍ତି ବୋଲି କହୁଛନ୍ତି ଯେ ଡିଓପୋ ଯାଉଥିଲେ 12:00 ତାଙ୍କ ଘରକୁ, ସେତେବେଳେ ତାଙ୍କ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ? 1, 2, ଏଇଠି ଯେଉଁ ଅଭିଯୋଗ ହେଉଛି ଯେ ସଂଗ୍ରାମକୁ ସୁରକ୍ଷା ଦେବା ପାଇଁ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଉଛି, ତୃତୀୟ ମହଲାଠୁ ଆରମ୍ଭ କରିକି ଅନେକ ବଡ଼ ଲୋକ ଏଥିରେ ଅଛନ୍ତି ଏବଂ ନିଜେ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେତେବେଳେ 5 IFSଙ୍କ ବଦଳି ହେଲା, ସଂଗ୍ରାମ ବାବୁଙ୍କର କିନ୍ତୁ ବଦଳି ହେଲାନି, ଏହା କ'ଣ ବୟାନ କରୁଛି? ଯାହାଙ୍କ ନାଁରେ ଅଭିଯୋଗ ସିଏ ଯେତେବେଳେ ସେଇ ଜାଗାରେ ରହିବେ ତାହେଲେ ତଦନ୍ତ ନିରପେକ୍ଷ ହୋଇପାରିବ? ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ନାଇଟ୍ ୱାଚମ୍ୟାନଙ୍କ କଥା ଆସିଛି ସେମାନଙ୍କୁ, ସେ ନାଇଟ୍ ୱାଚମ୍ୟାନ ସେ ବିଳମ୍ବରେ ତାଙ୍କର ବୟାନ ଆଣିଛନ୍ତି ମିଡ଼ିଆକୁ ଆଣିଛନ୍ତି ବିଳମ୍ବରେ, 1, କିନ୍ତୁ ବିଳମ୍ବରେ ଆଣିଲେ ମଧ୍ୟ ସିଏ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗଟା ହେଉଛି ଯେ ଏ ଘଟଣାର ପୂର୍ବର କଥା ସେ କହୁଛନ୍ତି, ଯେତେବେଳେ ଇନ୍ସିଡେଣ୍ଟ ହୋଇନଥିଲା ତା ପୂର୍ବର କଥା ସେ କହୁଛନ୍ତି। ସୋ ପୂର୍ବର ଯେଉଁ ଘଟଣାଟି ସେ ବୟାନ କରୁଛନ୍ତି ଏଇଟା ଗୋଟେ ଫ୍ୟାକ୍ଟ ଇନ୍ ଇସ୍ୟୁରେ ଆସିବ, ଯେହେତୁ ଡିଏଫ୍ଓଙ୍କ କଥା ଆସୁଛି ଏବଂ ଏଇ ଏଇ ପରିବାର ସହିତ ତାଙ୍କର ସମ୍ପର୍କର କଥା ଆସୁଛି, ତେଣୁ ସେ ପ୍ରସଙ୍ଗକୁ ଯେତେବେଳେ ଇଏ ନାଇଟ୍ ୱାଚମ୍ୟାନ ତାଙ୍କ ବୟାନ ମାଧ୍ୟମରେ ସଂଯୋଗ କରୁଛନ୍ତି ତାହେଲେ ଆମେ ଦେଖିବୁ ଏଇଟା ଫ୍ୟାକ୍ଟ ଇନ୍ ଇସ୍ୟୁରେ ଗୋଟେ ଘଟଣା ସେ କହୁଛନ୍ତି, ଯେଉଁଟାକି ବିଳମ୍ବରେ ଆସିଛି। ବିଳମ୍ବରେ ଆସିଲେ ମଧ୍ୟ ତାକୁ ଡିସ୍କାର୍ଡ କରିହେବ ନାହିଁ। ମୁଁ ଭାବୁଛି ତଦନ୍ତକାରୀ ଅଫିସର ନିଶ୍ଚିତ ଭାବେ ତାର ବୟାନ ରେକର୍ଡ କରିବେ ଏବଂ ତାର ସତ୍ୟାସତ ବା ତାର ଭେରାସିଟି କ'ଣ ଅଛି, ଏ କ୍ରାଇମ୍ ସହିତ ସେ ବୟାନର କ'ଣ ସଂଯୋଗ ରହୁଛି, କ'ଣ ସମ୍ପର୍କ ରହୁଛି ଏବଂ ଫ୍ୟାକ୍ଟ ଇନ୍ ଇସ୍ୟୁକୁ ସିଏ କେତେ ଦୂର ମଜବୁତ କରୁଛି, ଏଇ ଜିନିଷଟା ପୁଲିସ ଅଫିସର ଦେଖିବା କଥା, 1। 2 ହେଲା ଡିଏଫ୍ଓଙ୍କର ବଦଳି ହେଇନାହିଁ, ହେଲା ନାହିଁ, ଅନ୍ୟମାନଙ୍କର ହେଇଛି ତାଙ୍କର ହେଇନାହିଁ, ସେଇଟା ବଡ଼ କଥା ନୁହଁ।
କିନ୍ତୁ ଆମର ଆଡମିନିଷ୍ଟ୍ରେଟିଭ କାଇଦାରେ ଆମେ ଦେଖିଛୁ, ଏଇଟା କେନ୍ଦ୍ର ସରକାର କ୍ଷେତ୍ରରେ ହେଉ ରାଜ୍ୟ ସରକାରମାନଙ୍କ କ୍ଷେତ୍ରରେ ହେଉ, ଯେଉଁଠି ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ଗୋଟିଏ ଘଟଣା ସହିତ ଜଡ଼ିତ ହୋଇଯାଆନ୍ତି ବା ତାଙ୍କ ନାଁରେ ଅଭିଯୋଗ ଆସେ, ସମ୍ଭାବନା ଥାଏ ତାଙ୍କର ଜଡ଼ିତ ହେବାର, ଏଇଭଳିଆ ପରିସ୍ଥିତି ଆସିଲେ ତାଙ୍କୁ କ'ଣ କରାଯାଏ, ସେ ଜାଗାରୁ ସ୍ଥାନାନ୍ତର କରାଯାଏ, କାଳେ ସେ ଇନଭେଷ୍ଟିଗେସନକୁ ଇନଫ୍ଲୁଏନ୍ସ କରିବ ବୋଲି। ଆପଣ ବେସିକାଲି ଆପଣ ଦେଖିଥିବେ ଭିଜିଲାନ୍ସ କେସ୍ ମାନଙ୍କରେ ଯୋଉ ଅଧିକାରୀଙ୍କ ଭିଜିଲାନ୍ସ ଟ୍ରାପ୍ ହୁଏ, ଏଇଠି କ'ଣ ହେଇଛି ସନ୍ତୋଷ ବାବୁ, ଗଜପତିରେ ସେଇ ଅଭିଯୋଗ ହେଉଛି ଯେ ସେ ଇନଭେଷ୍ଟିଗେସନକୁ ଇନଫ୍ଲୁଏନ୍ସ କରୁଛନ୍ତି କିନ୍ତୁ ତାଙ୍କୁ ବଦଳି କରାଗଲା ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ହଁ, ଏଇଟା ଏଇଟା ଗୋଟିଏ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିପାରେ, ଯେହେତୁ ଆଜି ଗୋଟେ ବଦଳି ଅର୍ଡ଼ର ବାହାରିଛି ଆପଣ କହିବା ଅନୁସାରେ, ସେ ବଦଳି ଅର୍ଡ଼ରରେ ତାଙ୍କର ବଦଳି ହେଇନାହିଁ। ଠିକ୍ ଅଛି, ଯଦି ବଦଳି ନ ହୋଇଛି କିନ୍ତୁ ଆମର ତାକୁ ସେଇ ଆକାରରେ ଦେଖିବା କଥା, ଯେହେତୁ ତାଙ୍କ ନାଁରେ ଡାଇରେକ୍ଟ ଗୋଟେ ଆଲିଗେସନ୍ ଆସୁଛି, FIR ତାଙ୍କ ନାମ ମେନସନ୍ ହେଇଛି, ଏବଂ ସେ ପରିବାରର ବାପା ଭାଇ ଏମାନଙ୍କର ଡାଇରେକ୍ଟ ଅଭିଯୋଗ ରହୁଛି DFOଙ୍କ ବିରୁଦ୍ଧରେ, ତେଣୁ ଗୋଟେ ନିଷ୍ପକ୍ଷ ତଦନ୍ତ ପାଇଁ, ସ୍ୱଚ୍ଛ ତଦନ୍ତ ପାଇଁ ଏବଂ ପରିଷ୍କାର ତଦନ୍ତ ପାଇଁ ସବୁଠୁ ଉଚିତ ହେବ ସେ DFOଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇ ତାଙ୍କର ଯେଉଁ ଇନଫ୍ଲୁଏନ୍ସ କରିବାର ଗୋଟେ ପସିବିଲିଟି ଅଛି। ସମ୍ଭାବନା ଆପଣ ଦେଖୁଛନ୍ତି, ସୌମ୍ୟଙ୍କ ପରିବାର ଦେଖୁଛନ୍ତି, ଆଇନଜୀବୀ ଦେଖୁଛନ୍ତି, ଗଣମାଧ୍ୟମ ଦେଖୁଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ସରକାରଙ୍କୁ ଦେଖାଯାଉନାହିଁ। ଶେଷରେ ସମୟ ସରି ଆସୁଛି, ଶେଷ ରିଆକ୍ସନ ରଞ୍ଜନ ବାବୁ ଆପଣଙ୍କ ପାଖରୁ, ଯଦି DFOଙ୍କୁ ବଦଳି କରାନଯାଉଛି, ତଦନ୍ତ ପ୍ରଭାବିତ ହେବ ବୋଲି ଅଭିଯୋଗ ହେଉଛି, ଏଇଠି ଆପଣ କେମିତି ନ୍ୟାୟ ପାଇବେ ବୋଲି ଭାବୁଛନ୍ତି? ଦେଖନ୍ତୁ, ଆମେ ଯଦି DFOଙ୍କୁ ସେଠୁ ଆମେ କହିନାହୁଁ ତାଙ୍କୁ ବଦଳି କରିବା ପାଇଁ, ଆମେ ମୋ ବାପା ମୂଳରୁ କହୁଛନ୍ତି, ଗଣମାଧ୍ୟମ ଜରିଆରେ ମୂଳରୁ କହୁଛନ୍ତି ଯେ DFOଙ୍କୁ ସସ୍ପେଣ୍ଡ କରାଯାଉ, ଖାଲି DFO ନୁହଁ, DFO ଏବଂ ମମତା ପଣ୍ଡା ଏଇ ଦୁଇ ଜଣ ଇନଭେଷ୍ଟିଗେସନକୁ ଡିଫରେଣ୍ଟ ଡିରେକ୍ସନ ଦେଉଛନ୍ତି। ତ DFO ଏବଂ ମମତା ପଣ୍ଡା, OIC ଗୁରାଣ୍ଡି ଥାନା ମମତା ପଣ୍ଡା, ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସେ ଜାଗା ଯୋଉ ଜାଗାରେ ମାନେ ଗଜପତି ଛାଡିବା ପାଇଁ ତାଙ୍କୁ ଆଦେଶ ଦିଆଯାଉ, ଏଇଟା ହଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହବା ଦରକାର ଆମ ପରିବାରକୁ ନ୍ୟାୟ ମିଳିବା ପାଇଁ ହେଲେ। ଦ୍ୱିତୀୟରେ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟାକୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କୁ ରିମାଣ୍ଡରେ ନେଇକି କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାପଚରି କରାଯାଉ, ତାଙ୍କୁ ପ୍ରପର ଇନଭେଷ୍ଟିଗେସନ କରିକି ତାଙ୍କ ପାଖରୁ ସତ୍ୟ ବାହାର କରାଯାଉ। ଏଇଟା ହଉଛି ଆମର 2 କଥା। ଆମେ କାହିଁକି OIC ମମତା ପଣ୍ଡାଙ୍କ ନାଁ କହୁଛୁ, ତାର କାରଣ ହେଲା ଏହା ଯେ ଯେତେବେଳେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲା ସେତେବେଳେ ପୋଲିସକୁ ସେ କହିଥିଲେ ଯେ ହଉଛି ଆମ୍ବୁଲାନ୍ସକୁ ଅଟକେଇଥିଲେ ଏଇଥିପାଇଁ ଯେ ବିଦ୍ୟାଭାରତୀ ପଣ୍ଡା କିଛି ଲୁଗାପଟା ଗଣା ଗାଣ୍ଠି ପଇସା ପତ୍ର ଆଣିବା ପାଇଁ ଯାଇଥିଲେ। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ ହେଲା, ଏବେ ଗୋଟେ ଭିଡିଓଟେ ଭାଇରାଲ ହେଇଛି ଯୋଉଟାରେ କ୍ଲିଅରଲି ଦେଖାହଉଛି ଯେ ଆମ୍ବୁଲାନ୍ସ ଅଟକେଇକି ମମତା ପଣ୍ଡା ନିଜେ ସେ ରୁମ୍ ଭିତରକୁ ପଶିକି କିଛି ପୋଡ଼ା କାଗଜ ବାହାର କରିକି ନେଉଛନ୍ତି, ପୁଣି ସେଟା ଖାଲି ହାତରେ, ସେ ଗ୍ଲୋଭ୍ସ ବି ପିନ୍ଧି ନାହାନ୍ତି, ତାଙ୍କୁ କିଏ ସେ ଅଧିକାର ଦେଲା ସେ ଭିତରକୁ ପଶିକି ଇନଭେଷ୍ଟିଗେସନ କରିବା ପାଇଁ, ପ୍ରଥମ କଥା। ତେଣୁ ପୁଣି ଆମ୍ବୁଲାନ୍ସ ଅଟକେଇଛି, ସେଟା ହଉଛି ମୋର ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆମ୍ବୁଲାନ୍ସ ଯଦି ସେ ଅଟକେଇଥିଲେ ବିଦ୍ୟାଭାରତୀ ପଣ୍ଡା ପାଇଁ, ତାହେଲେ ସେଇ ଆମ୍ବୁଲାନ୍ସ ରେ ବିଦ୍ୟାଭାରତୀ ପଣ୍ଡା ଗଲା ତ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥା ଦେଉନାହିଁ। ସମୟ ସରି ଆସୁଛି, ମୁଁ ଚାହୁଁଛି ଆଉ ଥରେ ଆପଣ ଟିକେ ଶୁଣନ୍ତୁ ଯେଉଁ ତଦନ୍ତକାରୀ ଅଧିକାରୀ ଜ୍ଞାନ ମିଶ୍ରଙ୍କ ଅଡିଓ, ଯାହା ମୁଁ ଅଳ୍ପ ଶୁଣେଇଥିଲି, ଟିକେ ଆଉ ଥରେ ଶୁଣନ୍ତୁ ଯେ ଜ୍ଞାନ ମିଶ୍ର କ'ଣ କହିଥିଲେ ସେତେବେଳେ, ଉପରୁ ଅର୍ଡର ଆସିଲେ ଇନକ୍ୱାରୀ ହେବ, ଶୁଣନ୍ତୁ। DFO ସାର ମାନିଲା ସେ ଥିଲା ବୋଲିକା ଯୋଉ SCF ଯୋଉ ମୃତ୍ୟୁ ବେଳେ ଯୋଉ ଷ୍ଟେଟମେଣ୍ଟ ନିଆ ହଉଥିଲା ମାନିଲା ଥିଲା ନା ମାନିଲାନି? ଷ୍ଟେଟମେଣ୍ଟ ହେଲା ଗଲା ବେଳ ଠାରୁ ସେ ବସିଛି, ରେଫର ହେଲା ଯାଏ ସେ ମାନିଥିଲା, ସେଇ କଥା କେବେ କହିଲା ନା ଆଗରେ ହେଇଛି ବୋଲି ସେ ମାନିଲାନି। ଶୁଣିଲେ ଆପଣ, ଉପରୁ ଡିରେକ୍ସନ ଆସିଲେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ଇଏ କଥା ତଦନ୍ତକାରୀ ଅଧିକାର କହୁଛନ୍ତି, ତେଣୁ ସବୁକିଛି ଉପରୁ ନିର୍ଦ୍ଦେଶ ହେଲା ପରେ ହେଉଛି, ତେଣୁ ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ଉପରୁ ନିର୍ଦ୍ଦେଶ ଆସିଲେ ହିଁ DFOଙ୍କୁ ନିଲମ୍ବିତ କରାଯିବ କିମ୍ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉପରୁ ନିର୍ଦ୍ଦେଶ ଯାଉନାହିଁ, ସେଇଥିପାଇଁ ବିଦ୍ୟାଭାରତୀଙ୍କୁ ଜେରା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଚୁପ୍ ବସିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ତଦନ୍ତକୁ ବିଳମ୍ବିତ କରାଯିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯେଉଁମାନେ ଯୋଡ଼ି ହୋଇଥିଲେ ସନ୍ତୋଷ ବାବୁ, ରଞ୍ଜନ ବାବୁ ଏବଂ ପାର୍ଥ ସାରଥି ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।